ଆତଙ୍କୀଙ୍କୁ ପ୍ରଶ୍ରୟ ଦେବା ପାକିସ୍ତାନକୁ ପଡ଼ିଲା ମହଙ୍ଗା। ପୁଣି ବିଶ୍ୱରେ ଲଜ୍ଜିତ ହେଲା ପାକିସ୍ତାନ। ମ୍ୟାଚ୍ ପୂର୍ବରୁ ଗସ୍ତ ବାତିଲ କଲା ନ୍ୟୁଜିଲାଣ୍ଡ କ୍ରିକେଟ ଟିମ୍। ଆଫଗାନିସ୍ତାନରେ ତାଲିବାନୀ ଆତଙ୍କବାଦୀଙ୍କୁ ପୋଷିବା ପାକିସ୍ତାନକୁ ମହଙ୍ଗା ପଡ଼ିଛି। ପାକିସ୍ତାନ ଗସ୍ତରୁ ଫେରିଛି ନ୍ୟୁଜିଲାଣ୍ଡ। ସୁରକ୍ଷା ଦୃଷ୍ଟିରୁ ନିଜ ଦେଶକୁ ଫେରି ପାକିସ୍ତାନ କ୍ରିକେଟ ବୋର୍ଡକୁ ଶକ୍ତ ଝଟକା ଦେଇଛି ନ୍ୟୁଜିଲାଣ୍ଡ। ପାକ୍ ପ୍ରଧାନମନ୍ତ୍ରୀ ଇମ୍ରାନ ଖାନ ନ୍ୟୁଜିଲାଣ୍ଡର ପ୍ରଧାନମନ୍ତ୍ରୀଙ୍କୁ ଫୋନ୍ କରିଥିଲେ ବି ପାକିସ୍ତାନରେ କ୍ରିକେଟ ଖେଳିବାକୁ ନ୍ୟୁଜିଲାଣ୍ଡ ରୋକଠୋକ୍ ମନା କରିଦେଇଥିଲା। ନ୍ୟୁଜିଲାଣ୍ଡ ଟିମ୍ ଅଚାନକ ଗସ୍ତ ବାତିଲ କରିବା ପାକିସ୍ତାନ କ୍ରିକେଟକୁ ପୁଣି ଥରେ ବଡ଼ ଧରଣର ଆର୍ଥିକ ଝଟକା ଦେବାକୁ ଯାଉଛି। ସେପଟେ ନ୍ୟୁଜିଲାଣ୍ଡ ଗସ୍ତ ବାତିଲ କରିବା ପରେ ଇଂଲଣ୍ଡ କ୍ରିକେଟ ବୋର୍ଡ ଆକ୍ସନ ମୋଡ୍‌କୁ ଚାଲି ଆସିଛି। ଆସନ୍ତା ମାସରେ ଇଂଲଣ୍ଡ ଟି20 ସିରିଜ୍ ଖେଳିବାକୁ ପାକିସ୍ତାନ ଆସିବାର ଅଛି। ହେଲେ ନ୍ୟୁଜିଲାଣ୍ଡର ଏପରି ନିଷ୍ପତ୍ତି ଇଂଲଣ୍ଡକୁ ଚିନ୍ତାରେ ପକାଇଛି। ଇଂଲଣ୍ଡ ମଧ୍ୟ ପାକିସ୍ତାନର ସୁରକ୍ଷା ବ୍ୟବସ୍ଥା ଯାଞ୍ଚ କରିବା ଆରମ୍ଭ କରିଛି। ଦଳ ପାକିସ୍ତାନ ଆସିବ କି ନାହିଁ ତାର ନିଷ୍ପତ୍ତି ବୋର୍ଡ ନେବ। ତେବେ ଇଂଲଣ୍ଡ ମଧ୍ୟ ପାକିସ୍ତାନରେ ମ୍ୟାଚ୍ ଖେଳିବା ସପକ୍ଷରେ ନଥିବା ଜଣାପଡ଼ିଛି। ସୁରକ୍ଷା ଦୃଷ୍ଟିକୋଣରୁ ଇଂଲଣ୍ଡ ଖେଳାଳିମାନେ ପାକିସ୍ତାନ ଗସ୍ତ କରିବାକୁ ଚାହୁଁନଥିବା ଜଣାପଡ଼ିଛି। ତେଣୁ ଇଂଲିଶ ବୋର୍ଡ ପାକିସ୍ତାନ ବିପକ୍ଷ ସିରିଜ୍ ବାତିଲ କରିବାକୁ ଚିନ୍ତା କରୁଛି। ପାକିସ୍ତାନ ଓ ଇଂଲଣ୍ଡ ମଧ୍ୟରେ ଅକ୍ଟୋବର ମାସରେ 2 ଟି20 ମ୍ୟାଚ୍ ରାଉଲପିଣ୍ଡିରେ ଖେଳାଯିବାକୁ ନିଷ୍ପତ୍ତି ହୋଇଛି। 2005 ପରେ ପ୍ରଥମ ଥର ପାଇଁ ଇଂଲଣ୍ଡ ଟିମ୍ ପାକିସ୍ତାନ ଗସ୍ତ କରିବ। 2009 ମସିହାରେ ପାକିସ୍ତାନରେ ଶ୍ରୀଲଙ୍କା ଖେଳାଳିଙ୍କ ଉପରେ ଆତଙ୍କବାଦୀ ଆକ୍ରମଣ ପରେ କୌଣସି ଦେଶ ସେଠାରେ ମ୍ୟାଚ୍ ଖେଳିବାକୁ ସୁରକ୍ଷିତ ଅନୁଭବ କରୁନାହାନ୍ତି। ଆଉ ଏପରି ସ୍ଥଳରେ ନ୍ୟୁଜିଲାଣ୍ଡ ଗସ୍ତ ବାତିଲ କରି ଫେରିବା ପାକିସ୍ତାନ କ୍ରିକେଟ ବୋର୍ଡ ଉପରେ ଭାରି ପଡ଼ିବାକୁ ଯାଉଛି। ବ୍ୟୁରୋ ରିପୋର୍ଟ, ଅର୍ଗସ ନ୍ୟୁଜ।